ଆଜି ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଯେଉଁ ସିରିଏଲ୍ ଆମେ ଦୀର୍ଘ 1.5 ବର୍ଷ ପୂର୍ବରୁ ଆରମ୍ଭ କରିଥିଲୁ, ସିଦ୍ଧାର୍ଥ ଟିଭିର ମାୟା ମମତା ସିରିଏଲ୍, ଆଜି 500 ଏପିସୋଡ଼ ପୁରୁଛି। ଆଉ ୟା ଭିତରେ ବହୁତ ସଂଘର୍ଷ ଯାଇଛି, ବହୁତ ରାତି ନିଦ୍ରା ଯାଇଛି ସେ କ୍ୟାରେକ୍ଟରକୁ ଲିଭେଇବା। ଆଉ ତାପରେ 500 ଏପିସୋଡ଼ ଲୋକମାନେ ରିସିଭ୍ କରିବା, ଏଇଟା ଗୋଟେ ବହୁତ ଖୁସିର କଥା ଜଣେ କଳାକାର ପାଇଁ। ଯାଉ, ଗୋଟେ ଖୁସିର ଦିନ ଆମମାନଙ୍କ ପାଇଁ, ସିଦ୍ଧାର୍ଥ ଟିଭି ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଏତେ ଭଲ ପାଇବା ପାଇଁ ବହୁତ ଖୁସି ଲାଗୁଛି। ମୁଁ ସିଦ୍ଧାର୍ଥ ଟିଭିର ମାୟା ମମତା ସିରିଏଲ୍ କରୁଛି। ସେଥିରେ ଆମର ଯେ ହିରୋ ଅଛନ୍ତି, ତାଙ୍କ ଫାଦର ଚରିତ୍ର କରୁଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ କଳାକାର ସବୁବେଳେ ମାନେ ସମସ୍ତଙ୍କୁ ମାନେ ତାର ଅବଜରଭେସନ୍ ଥାଏ, କେମିତି ବାପା ଚରିତ୍ର ନିଭେଇବା ପାଇଁ ପଡ଼ିବ। ଏଇଟା ଗୋଟେ ପ୍ରାକ୍ଟିସର କଥା, ଅନୁଭବର କଥା, ଭାବର କଥା। ଆଉ ତେଣୁକରି ଚରିତ୍ର ବହୁତ ସୁନ୍ଦର ଚରିତ୍ର, ମୋତେ ଭଲ ଲାଗୁଛି ଚରିତ୍ର କରିବା। ନିଶ୍ଚିତ ଭାବରେ ସମସ୍ତେ ସେତିକି ସମ୍ମାନ ଦେଉଛନ୍ତି। ସେ ପରମ୍ପରା ଅଛି ଓଡ଼ିଶାରେ, ସେ ପରମ୍ପରାଟା ଅଛି, ବଡ଼ ମାନେ ସିନିୟର କଳାକାରମାନଙ୍କୁ ସମ୍ମାନ ଦେବା ଅଛି। ଆମେ ବି ଦେଉଛୁ, ସେମାନେ ବି ଆମକୁ ଦେଉଛନ୍ତି। ଆମେ ବି ଆମର ଯିଏ ବଡ଼ କଳାକାର ତାଙ୍କୁ ବି ସମ୍ମାନ ଦେଉଛୁ, ରେସପେକ୍ଟ ଦେଉଛୁ। ନାଇଁ, ଅଫର୍ ତ ପ୍ରତିବର୍ଷ ଆସୁଛି। ସେ କ'ଣ ହେଉଛି କି, ମୁଁ ଗୋଟେ କାମ ଡବଲ୍ କାମ କରିପାରେନି। ମୁଁ ସିରିଏଲ୍ କରୁଛି, ପୁଣି ଯାତ୍ରା, ଆଉ ଏଇଟା ଅଧାରୁ ଛାଡ଼ିକି ଯିବି, ଏମିତି ମୋତେ ଭଲ ଲାଗେନି। ଗୋଟେ ସାରିଦେବି, ତାପରେ ଯିବି। ଆଉ ଭାବି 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 ଏତେ ଦିନ ହେଇଗଲାଣି। ତାପରେ ଦେଖିବା ଯେ କେମିତି ସେ ସମୟ ଆସିନି, ସମୟ ଆସିଲେ ଯାତ୍ରାକୁ ଯିବା। ସେମିତି ଅଫର୍ ପ୍ରତିବର୍ଷ ଆସୁଛି, କିନ୍ତୁ ମୁଁ ଯିବି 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 ଭାବିକି ରହିଯାଉଛି। ସବୁକିଛି ପିଲାଟି ଦିନରୁ ଅନୁସରଣ କରିକି ତ ଆମେ କଳାକାର ହେଇଛୁ। ମୋ ସାନ ଭାଇ କଳାକାର ହେଇପାରିଲାନି, ମୁଁ ହେଇଗଲି କଳାକାର। ଆପଣ କଳାକାର, ଆପଣଙ୍କ ବାପା କଳାକାର, ଆପଣ କଳାକାର, ଆପଣ ଦାଦା ମଧ୍ୟ କଳାକାର। ଦାଦା କଳାକାର, ମୋ ପିଇସା ବି କଳାକାର। କଳାକାର। ମୋ ଖୁଡ଼ି ବି ଜଣେ କଳାକାର ଥିଲେ, ସେ ଏକ୍ସପାୟାର କରିଥିଲେ। ବାପାଙ୍କ ବିଷୟରେ କିଛି ଅଜଣା କଥା କହିବେ, ଯୋଉଟା ଦର୍ଶକ ଜାଣିନାହାନ୍ତି? ସେମିତି କିଛି ନାହିଁ। ଜୀବନ ତ ସଂଘର୍ଷମୟ, ସବୁବେଳେ ସଂଘର୍ଷ ଚାଲିଛି। ତେଣୁକରି ସଂଘର୍ଷ ଚାଲି, ସଂଘର୍ଷ କରି କରି ଜୀବନ ଚାଲିଛି। ଆଉ ଏତିକି ଖୁସି ଲାଗୁଛି ଯେ ଅଭିନୟ, ସମସ୍ତେ ଅଭିନୟ କରି କରିକି ହେଉଛନ୍ତି। ମୁଁ ଅଭିନୟ ଶିକ୍ଷା ତାଲିମ ପ୍ରାପ୍ତ ହେଇ ଜଣେ ଅଭିନେତା ହେଇଛି। ଆପଣଙ୍କ ଅଭିନୟ ବାପା ଦେଖନ୍ତି? ନିଶ୍ଚିତ ଭାବରେ ଦେଖ। କୁହନ୍ତି କେବେ ଆପଣଙ୍କ ବାପା? ନାଇଁ, ବାପା, ମୁଁ ସିରିଏଲ୍ ଗୋଟେ କରିଥିଲୁ ସାଙ୍ଗ ହେଇକି, ସିଂହଦ୍ୱାର ସିରିଏଲ୍। ହଁ, ମଞ୍ଜରୀ ଟିଭିରେ ସେଟା ସିଂହଦ୍ୱାର, ସାଙ୍ଗ ହେଇକି ସିରିଏଲ୍ କରିଥିଲୁ। କରିଥିଲେ। କେବେ ଭୁଲ ହେଲା ଆପଣଙ୍କ ବାପା କୁହନ୍ତି କି ଏଇ ଜିନିଷଟା ଭୁଲ ହେଲା, କି ଆପଣ ବାପାଙ୍କର ଭୁଲ ହେଲା? ନା, ସେମିତି କି। ଓକେ, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ।